ସୁବଳ ସାହୁ କଂଗ୍ରେସର ବିଧାୟକ ଥିଲେ, ସିଏ ମରିଗଲେ। ତାଙ୍କ ସ୍ତ୍ରୀ ରୀତା ସାହୁକୁ ବିଜେଡି ନେଇଗଲା। ଆଲୋ ଗୋଦରୀ, ନିଜ ଗୋଡ଼କୁ ନିଜେ ଅନା। ସୁଜାତା କାର୍ତ୍ତିକାନ ପାଣ୍ଡିଆନ ପାଇଁ ପଶ୍ଚିମାଞ୍ଚଳ ଦି ଫାଳ ହେବାକୁ ବସିଲାଣି। ଯଦି ଜ ଢୋଲକିଆ ବିଜେଡି ଛାଡ଼ି ବିଜେପି କି ଯାଇଛି, ସେଥିପାଇଁ ସୁଜାତା କାର୍ତ୍ତିକାନ ହିଁ ଦାୟୀ। ବିଜେଡି 24 ବର୍ଷ ସରକାରରେ ଥିଲାବେଳେ କେତେ ଲୋକଙ୍କୁ ନେଇଛି, ନିଜ କଥା ନିଜେ କହୁ। ଆଲୋ ଗୋଦରୀ, ନିଜ ଗୋଡ଼କୁ ନିଜେ ଅନା। ସୁବଳ ସାହୁ କଂଗ୍ରେସର ବିଧାୟକ ଥିଲେ, ସିଏ ମରିଗଲେ। ତାଙ୍କ ସ୍ତ୍ରୀ ରୀତା ସାହୁକୁ ବିଜେଡି ନେଇଗଲା। କାକଟପୁର ବିଧାୟକ କଂଗ୍ରେସ ଟିକେଟ ନେଇଥିଲେ, ତାଙ୍କୁ ମନ୍ତ୍ରୀ ପଦ ଦେବ ବୋଲି କହିକି ଛଡ଼େଇ ନେଇଗଲ। ଭୂପିନ୍ଦର ସିଂ କଂଗ୍ରେସର ଜଣେ ଟାଣୁଆ ନେତା, ତାଙ୍କୁ ଲୋଭ ଦେଖେଇ ନେଇଗଲ। ତେଣୁ ବିଜେଡି ଯୋଉ କର୍ମ କରିଥିଲା, କୁକର୍ମ, ତାକୁ ଏବେ ସେ ଭୋଗୁଛି। ଆଉ ଏ ଯୋଉ ପ୍ରତାପ ଜେନା ଆଉ ଏ ଯୋଉ ସୁଲତା ଦେବ ଏ ଯୋଉ ଗପୁଛନ୍ତି, ଆରେ ଆଗ ତମ କଥା, ତମ ଘର କଥା ତମେ ନିଜେ କହୁନ। ତମେ କରିନ 24 ବର୍ଷରେ, ନେତାଙ୍କୁ ନେଇନ, ଟଙ୍କା ଦେଇନ। ସୁବଳ ସାହୁ ସ୍ତ୍ରୀ ରୀତା ଗଲା କେମିତି ତମକୁ କଂଗ୍ରେସ ଛାଡି? ତେଣୁ ତମକୁ ଯୋଉ ଜୟ ଢୋଲକିଆ କରିଛି, ଯୋଉ ଶକ୍ତ ଜାବଡ଼ା ଦେଇଛି, ବଢିଆ କରିଛି। କାରଣ ତମେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ନେତାଙ୍କୁ ଶିଖେଇଥିଲ ଆଙ୍ଗୁଳି କାମୁଡ଼ା। ତେଣୁ ଆଙ୍ଗୁଳି କାମୁଡ଼ାଟା ଶିଖେଇବା ଲୋକ ତମେ। ତେଣୁ ବିଜେପି କରିଦେଲା କଣ? ଏଠୁ ଗୀତି ଗୋବିନ୍ଦ ଅଶୁଦ୍ଧ ହେଇଗଲା। ଯିଏ ଗାତ ଖୋଳେ ସେ ଗାତରେ ସିଏ ପଡେ। ଆଗରୁ ବାଡେଇ ଛାଟି ହଉଥିଲ ଜୟ ଢୋଲକିଆ ପୁଅ, ଏବେ କହୁଛ ପାଳିତ ପୁଅ। କାହିଁ ତମ ପାଖରେ ଯେତେବେଳେ ଜୟ ଢୋଲକିଆ ବିଧାୟକ ତମ ସାଙ୍ଗରେ ରହିବ, ବିଧାୟକ ପ୍ରାର୍ଥୀ ହବ କହୁଥିଲ, ଏତେବେଳେ ପୁଅ ଥିଲା, ଏତେବେଳେ ପାଳିତ ପୁଅ ହେଇଗଲା। ତ ବିଜେଡି ଯାହା କରିଛି 24 ବର୍ଷରେ ଓଡ଼ିଶାରେ, ତାକୁ ସିଏ ନିଜେ ଭୋଗିବ। ତେଣୁ ଭୋଗିବା ଆରମ୍ଭ ଜୟ ଢୋଲକିଆଠୁ ଆରମ୍ଭ ହେଇଛି। ଆଗାମୀ ଦିନରେ ବହୁତ ଘଟଣା ଘଟିବ। ଆଉ ଏବେ ସୁଜାତା କାର୍ତ୍ତିକାନ ପାଣ୍ଡିଆନ ପାଇଁ ପଶ୍ଚିମାଞ୍ଚଳ ଦି ଫାଳ ହେବାକୁ ବସିଲାଣି, ଦି ଭାଗ କଲେଣି। ଯଦି ଜ ଢୋଲକିଆ ବିଜେଡି ଛାଡ଼ି ବିଜେପି କି ଯାଇଛି, ସେଥିପାଇଁ ସୁଜାତା କାର୍ତ୍ତିକାନ ହିଁ ଦାୟୀ। ଆମେ ଜାଣିଲୁ, ଆମେ ଜାଣିନୁ, ଆମେ ଦେଖିଲୁ ଯେ ସୁଜାତା କାର୍ତ୍ତିକାନ ଯୋଉ ଦିଲ୍ଲୀରେ ଖେଳ କରିବାକୁ ଯାଇଥିଲେ, ସେ ଫେଲୁଅର ହେଇକି ଆଇଲା ପରେ।